ଏ ଦୁନିଆର ପ୍ରାୟତଃ ଲୋକ ଭାବନ୍ତି ନିଜକୁ ବହୁତ ବଡ଼ ଚାଲାକ, ଚତୁର ଚୂଡ଼ାମଣି ନିଜକୁ ଭାବନ୍ତି। ଚୋରି କରିଦେବେ, କେହି ଦେଖିନାହାନ୍ତି ତ ସାଧୁ। ପାପ କରିଦେବେ, କେହି ଦେଖିନାହାନ୍ତି ନା ପୁଣ୍ୟ। ଭୁଲ କରିଦେବେ, କେହି ଦେଖିନାହାନ୍ତି ମାନେ ଠିକ। ପାପ ପୁଣ୍ୟ ଭୁଲ ଠିକ ସବୁ କିଛି କରିଦେବ, ଭୁଲ ଭାଲ କରିଦେବ, କହିବ କେହି ଦେଖିନାହାନ୍ତି ମାନେ ମୁଁ ବହୁତ ଚାଲାକ, ମୁଁ ଏମିତି ବାଗରେ କରିଦେଲି କେହି ଜାଣିପାରୁନାହାନ୍ତି। ଚାଲାକ ଚାଲାକ ବହୁତ ଚାଲାକ, ଚତୁର ଚୂଡ଼ାମଣି ଭାବେ। ଭୁଲି ଯାଉଛି ସେ ଉପରେ ଆଉ ଜଣେ ବସିଛି ତାଠୁ ମହାନ ଚାଲାକ, ଚତୁର ଚୂଡ଼ାମଣି, ଜଗତର ନାଥ ଜଗନ୍ନାଥ। ପାପ ପରେ ପାପ, ଭୁଲ ପରେ ଭୁଲ, ଠକେଇ ପରେ ଠକେଇ ଏମିତି କରି ଚାଲିଛି। ନିଜକୁ ଭାବୁଛି ନା ଚତୁର ଚୂଡ଼ାମଣି ବୋଲି, କେହି ଜାଣିପାରୁନାହାନ୍ତି। ଭୁଲି ଯାଉଛି ସେ ଉପରେ ଆଉ ଜଣେ ବସିଛି ବୋଲି। କିନ୍ତୁ ସେ ଜଗନ୍ନାଥ ସବୁ ଦେଖୁଛି, ବିଚାର କରୁଛି। କ'ଣ ହେଇଛି ନା, 30 ବର୍ଷର ଯୁବକଟିଏ, ସପ୍ତାହ ହେଲା ବାହାଘର ହେଇଛି ତାର। ରାତିରେ ଶୋଇଛି, ସକାଳ 8ଟା ବାଜି ଯାଇଛି। ଆଖି ଖୋଲି ଦେଖେ ତ ସ୍ୱୟଂ ଯମରାଜ ଆସି ଛିଡ଼ା ହେଇଛନ୍ତି ତା। ଚମକି ପଡ଼ିଲା ଯୁବକଟି, କହିଲା, ଆଜ୍ଞା ଆପଣ? ତମ ସମୟ ହେଇଗଲା, ଆସ ଯିବା। କହିଲା, ପ୍ରଭୁ ମୋର ନୂଆ ନୂଆ ଏବେ ବାହାଘର ହେଇଛି, ମୋ ମା ମୋତେ ବହୁତ ଭଲ ପାଏ, ମୋ ବାପା ମୋତେ ଘଡ଼ିଏ ନ ଦେଖିଲେ ପାଗଳ, ଆଉ ଏ ସମୟରେ ମୋତେ ନେଇଯିବେ? ମୁଁ କିଛି ଜାଣିନି, ନୂଆ ନୂଆ ସଂସାର କରୁଛି। ଯମରାଜ କହିଲେ, ଆମେ କାହାରି କଥା ଶୁଣନ୍ତିନି, ଆସିବୁ ସିଧା ନେଇକି ଚାଲିଯିବୁ। ତମ କାଳ ପୁରିଗଲା, ଦେଖୁଛ କି ନାଇଁ ଏଇ ଲିଷ୍ଟ, ଏଇ ଲିଷ୍ଟରେ ତମ ନାଁ ଅଛି ପ୍ରଥମ, ତେଣୁ ଚାଲ ମୋ ସହିତ। ଯୁବକଟି କହିଲା, ହଉ ଆଜ୍ଞା ମୁଁ ଯିବି, ମୁଁ ସକାଳୁ ଉଠିକି ଟିକେ ଚା ପିଏ, ଟିକେ ସମୟ ଯଦି ଦିଅନ୍ତେ ମୁଁ ଚା ପିଇକି ଆପଣଙ୍କ ସାଥିରେ ଦିଅନ୍ତି। ଯମରାଜ କହିଲେ, ହଉ ଠିକ୍ ଅଛି, ଯେହେତୁ ତୁମ ସାଥିରେ ସବୁଦିନ ପାଇଁ ଯିବୁ, ମୃତ୍ୟୁକୁ ତୁ ଗ୍ରହଣ କରିବୁ ନା, ସ୍ୱ ଇଚ୍ଛାରେ ବି ତୁ କହୁଛୁ, ତେଣୁ ଶେଷ ଇଚ୍ଛା ସମସ୍ତଙ୍କର ପୂରଣ କରାଯାଏ, ମୁଁ ତୋତେ ସମୟ ଦେଉଛି। ଯମରାଜ ସମୟ ଦେଲେ, ଗଲା ନିଜେ ଚା ତିଆରି କଲା 2 କପ୍। ଯମରାଜଙ୍କୁ ଗୋଟିଏ କପ୍ ଦେଲା, ଗୋଟିଏ କପ୍ ନିଜେ ପିଇଲା। ଯମରାଜ ଯେମିତି ପିଇଛନ୍ତି ଚାକୁ ଶୋଇପଡ଼ିଲେ। ଯୁବକଟି କ'ଣ କରିଛି ନା, ଚତୁର ଚୂଡ଼ାମଣି ନା, ଚାଲାକ, ନିଜକୁ ବହୁତ ଚାଲାକ ଭାବୁଛି, କେହି ଜାଣିପାରୁନାହାନ୍ତି ଭାବୁଛି ନା, ତାଙ୍କରି ଯମରାଜଙ୍କୁ ଯେଉଁ ଚା କପ୍ ଦେଲା ସେଥିରେ ନିଦ ଔଷଧ ପକାଇ ଦେଇଛି। ଯମରାଜ ଶୋଇପଡ଼ିଛନ୍ତି। ଯୁବକଟି କ'ଣ କରିଛି, ଯମରାଜଙ୍କ ହାତରେ ଥିବା ଲିଷ୍ଟକୁ ଆଣି ସଭା ପ୍ରଥମେ ତା ନାଁକୁ କାଟି ତଳେ ଲେଖିଦେଇଛି। କିଛି କ୍ଷଣ ପରେ ଯମରାଜ ଉଠିଲେ, କହିଲେ, ଯାହା ହଉ ମୋତେ ସମସ୍ତେ ଦେଖିଲେ ଭୟ କରନ୍ତି, ଡରନ୍ତି, ମୋତେ ସେତେ କେହି ଭଲ ପାଆନ୍ତିନି, ଯମରାଜ କାଳ କହିକି ମୋତେ ଡରିଯାଆନ୍ତି, ତମେ ଯାହା ହଉ ମୋତେ ଅତିଥି ସେବା କଲ, ମୋତେ ଚା କପ୍ ଦେଲ, ମୋତେ ଟିକେ ରେଷ୍ଟ ଦେଲ, ସେଥିପାଇଁ ମୁଁ ବହୁତ ଖୁସି। ସେଥିପାଇଁ ତମ ନାଁଟା ସଭା ଉପରେ ଅଛି ନା, ମୁଁ ତମ ନାଁଟାକୁ ସଭା ତଳକୁ ନେଇ ତଳ ନାଁଟାକୁ ଉପରକୁ ଆଣୁଛି। ଆଶ୍ଚର୍ଯ୍ୟ ହେଇଗଲା ଯୁବକଟି, ଚମକି ପଡ଼ିଲା ଯୁବକଟି, ତା ମୁଣ୍ଡ ଉପରେ ଯେମିତି ବଜ୍ରପାତ ହେଇଗଲା। ତେଣୁ ଭଗବାନ କହିଛନ୍ତି, ତୁ ଯୋଉ ସୁନ୍ଦର ସୁନ୍ଦର ଫଳ ପାଇବାକୁ ଚାହୁଁଛୁ, ତା ପାଇଁ ତୁ କେତେ ସବୁ କର୍ମ କରିଯାଉଛୁ, କେତେ କ'ଣ ପରିଶ୍ରମ କରୁଛୁ, କିନ୍ତୁ ମୁଁ ଯେଉଁ ଫଳ ଦେଉଛି ତୁ ତାକୁ ପାଉଛୁ। ତୁ ଯେଉଁ ଫଳ କରୁଛୁ ସେଇ ଫଳ ପାଉନୁ, ସେ ଫଳକୁ ଆଶା କରୁଛୁ, ସୁନ୍ଦର ଫଳକୁ ଆଶା କରୁଛୁ, କିନ୍ତୁ କେତେ କର୍ମ କରିଯାଉଛୁ, କିନ୍ତୁ ସେଇ ଫଳ ନ ପାଇକି ମୁଁ ଯାହା ଫଳ ଦେଉଛି ସେୟା ପାଉଛୁ। ତେଣୁ ମୁଁ ଯେଉଁ କର୍ମ କହୁଛି ତୁ ସେଇ କର୍ମ କର, ତୁ ଯେଉଁ ଫଳକୁ ଆଶା କରୁଛୁ ସେ ଫଳ ତୋତେ ଅବଶ୍ୟ ମିଳିବ। ଏ ମଣିଷ କରିଚା, ତୁ ଯାହା ଚାହୁଁଛୁ ପାଉନୁ, କେତେ କର୍ମ କରିଯାଉଛୁ, ମୁଁ ଯାହା ଚାହୁଁଛି ତୁ ସେୟା ପାଉଛୁ। ତେଣୁ ମୁଁ ଯାହା କହୁଛି ତୁ ସେୟା କର, ତୁ ଯାହା ଚାହୁଁଛୁ ତୋତେ ସେୟା ମିଳିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।